ଆସନ୍ତୁ, ଏହି ଭିଡ଼ିଓରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ ହୋଇଥିବା କିଛି ବ୍ୟକ୍ତି ବିଶେଷଙ୍କ ବିଷୟରେ ଜାଣିବା। ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଶ୍ୱର ସବୁଠୁ ଅଧିକ ଲମ୍ବା ହାତ ଆଙ୍ଗୁଠି ନଖ ଥିବା ଏହି ମହିଳାଙ୍କର, ଯାହାର ଡାହାଣ ହାତ ନଖର ଲମ୍ବା 10 ଫୁଟ 2 ଇଞ୍ଚ ଏବଂ ବାମ ହାତ ନଖର ଲମ୍ବା 9 ଫୁଟ 7 ଇଞ୍ଚ ଏବଂ ଦୁଇ ହାତର ନଖକୁ ମିଶାଇଲେ ମୋଟ ଲମ୍ବା 19 ଫୁଟ 9 ଇଞ୍ଚ ଅଟେ। ପୃଥିବୀର ସବୁଠାରୁ ଛୋଟ ହେଲିକପ୍ଟର, ଯାହାର ମଡେଲ ନାମ ହେଉଛି ଜେନ୍ ଏଚ୍ 4, ଯାହାର ଓଜନ 70 କେଜି ଏବଂ ଏହାର ରୋଟର ବ୍ଲେଡ୍ ଯାହାର ଲମ୍ବା 13 ଫୁଟ। ଏହା ଗୋଟିଏ ସିଟ୍ ବିଶିଷ୍ଟ। ଏହା ଜାପାନର ଜେନ୍ କର୍ପୋରେସନ ଦ୍ୱାରା ନିର୍ମିତ। ତୁର୍କୀର ମେହମେତ, ଯାହାର ନାକର ଲମ୍ବା 3.46 ଇଞ୍ଚ। ଏହି ଜଣକ ପୃଥିବୀର ସବୁଠୁ ଅଧିକ ଲମ୍ବା ନାକ ବିଶିଷ୍ଟ ମଣିଷ ଭାବେ ଗିନିଜ୍ ୱାର୍ଲଡ ରେକର୍ଡରେ ଅଛି। ବିଶ୍ୱର ସବୁଠାରୁ ଅଧିକ ସମୟ ନିଶ୍ୱାସ ପ୍ରଶ୍ୱାସ ନ ନେଇ ବଞ୍ଚି ପାରୁଥିବା ମଣିଷର ନାମ ହେଉଛି ଆଲେକ୍ସ। ସେ ସ୍ପେନର ନିବାସୀ। ସେ ତାଙ୍କ ନିଶ୍ୱାସ 25 ମିନିଟ୍ ପର୍ଯ୍ୟନ୍ତ ରୋକିପାରିବେ ଓ ତାଙ୍କ ନାମ ଗିନିଜ୍ ବୁକ୍ ଉପରେ ରେକର୍ଡ ଅଛି। ଆମେରିକାର ଜିଅସ୍ ବିଶ୍ୱର ସବୁଠାରୁ ଡେଙ୍ଗା କୁକୁର, ଯାହାର ଉଚ୍ଚତା 44 ଇଞ୍ଚ। ଏହି କୁକୁରର ଓଜନ 70.30 କେଜି ଓ ସେ ପ୍ରାୟତଃ 14 କେଜିର ଖାଦ୍ୟ ପ୍ରତି 2 ସପ୍ତାହକୁ ଖାଏ। ରୁଷିଆର ଏକ୍ଟେରିନା ଲିସିନା ନାମକ ମହିଳା ତାଙ୍କର ଅଧିକ ଲମ୍ବା ଗୋଡ଼ ପାଇଁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଛନ୍ତି। ତାଙ୍କ ବାମ ଗୋଡ଼ ଲମ୍ବା 52.2 ଇଞ୍ଚ ଏବଂ ଡାହାଣ ଗୋଡ଼ ଲମ୍ବା 52 ଇଞ୍ଚ। ଭାରତର ଜ୍ୟୋତି କିଶନଜୀ ଆମଗେ ନାଗପୁରରେ ରୁହନ୍ତି। ସେ ବିଶ୍ୱର ସବୁଠାରୁ ଗେଡ଼ା ମହିଳା ଭାବରେ ଗିନିଜ୍ ୱାର୍ଲଡ ବୁକ୍ ଅଫ୍ ରେକର୍ଡଧାରୀ। ତାଙ୍କ ଉଚ୍ଚତା ହେଉଛି 62.8 ସିଏମ୍ ବା 24.7 ଇଞ୍ଚ। ତୁର୍କୀର ସୁଲତାନ କୋସେନ ବିଶ୍ୱର ସବୁଠାରୁ ଡେଙ୍ଗା ପୁରୁଷ, ଯାହାଙ୍କର ଉଚ୍ଚତା 8 ଫୁଟ ଅଟେ। ବିଶ୍ୱର ସବୁଠୁ ଗେଡ଼ା ପୁରୁଷ ହେଉଛନ୍ତି ଚନ୍ଦ୍ର ବାହାଦୁର ଡାଙ୍ଗି। ସେ ନେପାଳରେ ରୁହନ୍ତି। ତାଙ୍କର ଉଚ୍ଚତା 57 ସିଏମ୍ ଏବଂ ଓଜନ 15 କେଜି। ହାଇଦ୍ରାବାଦର ଖୁର୍ସିଦ ହୁସେନ ନିଜ ନାକ ଦ୍ୱାରା କମ୍ପ୍ୟୁଟର କିବୋର୍ଡରେ ଟାଇପ୍ କରି ଗିନିଜ୍ ୱାର୍ଲଡ ରେକର୍ଡ କରିଛନ୍ତି। ସେ 47 ସେକେଣ୍ଡରେ 103ଟି କ୍ୟାରେକ୍ଟର ଟାଇପ୍ କରିଛନ୍ତି। ପୃଥିବୀର ସବୁଠୁ ଲମ୍ବା ଓ ଓଜନିଆ ପଞ୍ଜାବୀ ପଗଡ଼ି ଅବତାର ସିଂ ମୌନି ପିନ୍ଧନ୍ତି। ଏହା 645 ମିଟର ଗୋଲେ ଏବଂ 45 କେଜି ଓଜନର ଅଟେ। ଜୟପୁର ସିଟିର ରାମ ସିଂ ଚୌହାନ ବିଶ୍ୱର ସବୁଠାରୁ ଲମ୍ବା ନିଶ ରଖିଥିବାରୁ ସେ ୱାର୍ଲଡ ଫେମସ। ତାଙ୍କ ନିଶର ଲମ୍ବା 14 ଫୁଟ ଓ ସେ ନିଜ ନିଶକୁ 32 ବର୍ଷ ଧରି ବଢାଇ ଚାଲି ଅଛନ୍ତି। ସମୀର ହେଉଛନ୍ତି ବଲିଉଡର ଜଣେ ପ୍ରଖ୍ୟାତ ଗୀତିକାର, ଯିଏ ସାଜନ, ତେରେ ନାମ, ଧଡ଼କନ ଏବଂ ଦବଙ୍ଗ 2 ପରି ଅନେକ ହିଟ୍ ଫିଲ୍ମର ଗୀତିକାର, ଯିଏ 30 ବର୍ଷ ଫିଲ୍ମ କ୍ୟାରିୟରରେ 4000ଟି ଗୀତ ଲେଖିଛନ୍ତି 650ଟି ଫିଲ୍ମ ପାଇଁ ଓ ଏହା ତାଙ୍କୁ ଗିନିଜ୍ ବୁକ୍ ୱାର୍ଲଡ ଅଫ୍ ରେକର୍ଡରେ ସ୍ଥାନ ଦେଇଛି। ଏହି ସେଲ୍ଫି ନେଇଥିବା ଦୁନିଆରେ ଭାରତ କେମିତି ବା ପଛରେ ରହିବ? ଫେଡେରାଲ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସ and ଟେକ୍ନୋଲୋଜିର ଷ୍ଟୁଡେଣ୍ଟ ଏବଂ ଷ୍ଟାଫ ମାନେ ମିଶି ଏକ ମିନିଟରେ 1000ଟି ସେଲ୍ଫି ନେଇଥିଲେ ଓ ସେମାନେ ୱାର୍ଲଡ ରେକର୍ଡ କରିଛନ୍ତି। ଏହି ସ୍କୁଲଟି କୋଚିରେ ଅବସ୍ଥାପିତ। ଭାରତର କୋଲ୍ହାପୁରର 5 ବର୍ଷର ଝିଅ ଶ୍ରିୟା ରାକେଶ ଦେଶପାଣ୍ଡେ ଜଣେ ଲିମ୍ବୋ ସ୍କେଟର। ସିଏ 23 ସେକେଣ୍ଡ ଭିତରେ 27ଟି ଟାଟା ସୁମୋ ତଳେ 48.1 ମିଟର ଦୂରତା ଯାଏଁ ସ୍କେଟିଂ କରି ୱାର୍ଲଡ ରେକର୍ଡ କରିଛନ୍ତି।